ହକୀରଗଡ ସୁନ୍ଦରଗଡ଼ ଚଳିତ ମାସ 24 ତାରିଖ ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁଥିବା ବିଶ୍ୱକପ୍ ହକିରେ ଜୁନିୟର ହକିରେ ସୁନ୍ଦରଗଡ଼ ଜିଲ୍ଲାର 3 ପିଲା ଭାଗ ନେଇଥିଲା ବେଳେ ଆମେ ଆସି ପହଞ୍ଚିଛୁ ବଡ଼ଗନୁଆଗାର ଚିନ୍ମାକଙ୍କ ଘରେ। ସେ ଚଳିତ ଥର ବିଶ୍ୱକପ୍ ପାଇଁ ସ୍ଥାନ ପାଇଛନ୍ତି। ଆସନ୍ତୁ ତାଙ୍କ ପରିବାର ଲୋକଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ପ୍ରଥମେ ତାଙ୍କ ଭଉଣୀଙ୍କୁ ପଚାରି ବୁଝିବା, ଆପଣ ଭାଇ ଏଥର ବିଶ୍ୱକପ୍ ପାଇଁ ସ୍ଥାନ ପାଇଛନ୍ତି ହକିରେ, ଆପଣ କ'ଣ କହିବେ? ଆମେ ଆମ ପରିବାରର ଆଉ ଆମ ଏ ବର୍ଣ୍ଣମା ଗାଁର ସମସ୍ତେ ଭାଇ ଓ ଭଉଣୀମାନେ ଆମେ ତ ସମସ୍ତେ ବହୁତ ଖୁସି ଅଛୁ, ବହୁତ ଗର୍ବ କରୁଛୁ କି ଭାଇ ଏ ବିଶ୍ୱକପ୍ରେ ସେ ସ୍ଥାନ ପାଇଛନ୍ତି। ଆମେ ଏହି ଆଶା କରୁ କି ସେ ଭଲରେ ଖେଳୁ ଆଉ ଆମ ଦେଶର ନାମ ରଖିବେ। ଆଉ ଯେତେ ବି ଭାଇମାନେ ସେଠି ପାର୍ଟିସିପେଟ୍ କରୁଛନ୍ତି ତାଙ୍କୁ ବି ମୁଁ ଆଶା କରେ କି ସେ ସମସ୍ତେ ଭଲରେ ରହିବେ ଆଉ ଭଲରେ ସେ ଖେଳିକି ଆମ ଦେଶର ନାମ ରଖିବେ ଆଉ ଆଗକୁ ବଢ଼ିପାରିବେ। ଆମ ସଦୀପ ଚିର୍ମାକ ଭଲକୁ ଖେଳୁ, ତା ସାଙ୍ଗମାନେ ବି ସାଙ୍ଗରେ ଭଲକି ଖେଳିପାରିବେ, ଗାଁ ଲୋକ ଆମ ଭାରତବାସୀମାନେ ବି ଦେଖିକି ଭଲ ଖୁସି ହୁଅନ୍ତୁ। ଆପଣ କ'ଣ କହିବେ? ମୁଁ ସଦୀପ ଚିର୍ମାକର ବଡ଼ ଭାଇ, ମୁଁ ବହୁତ ଖୁସି ଯେ ମୋ ଭାଇ ସଦୀପ ଚିର୍ମାକ ଆଜି ବିଶ୍ୱ ସବ୍ ଜୁନିୟର ହକି ଟିମ୍ରେ ସେ ବିଶ୍ୱକପ୍ ଖେଳିବା ପାଇଁ ସେ ମନୋନୀତ ହୋଇଛନ୍ତି। ମୁଁ ବହୁତ ଆଶା ବିଶ୍ୱାସ କରେ ଯେ ମୋ ଭାଇ ସୁଦୀପ ଚିର୍ମାକୁ ଆଗକୁ ଭଲ ଖେଳୁ ଆଉ ବିଶ୍ୱକପ୍ ଖେଳିକି ସେ ଜିତୁ ଆଉ ଭାରତର ନାଁ ଗାଁର ନାଁ ସମ୍ମାନ ରଖିବା ପାଇଁ ବିଶେଷ ଆଶୀର୍ବାଦ କାମନା କରୁଛି। ଆପଣମାନେ ଶୁଣୁଥିଲେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା। ସମସ୍ତେ ଚାହାନ୍ତି ଯେ ସୁଦୀପ ଏଥର ତାଙ୍କ ଟିମ୍ ଏଥର ବିଶ୍ୱକପ୍ ଜିତୁ ଏବଂ ଭାରତର ନାଁ ଏବଂ ସୁନ୍ଦରଗଡ଼ ଜିଲ୍ଲାର ନାଁ ବିଶ୍ୱରେ କରୁ। ରାଜଗାଙ୍ଗପୁର ବଡ଼ନୂଆ ଗାଁରୁ ଗୌତମ ମିଶ୍ର, ଅର୍ଗସ୍ ଟିଭି।